ୱେଲ୍ ମେଡ୍ ଫିଲ୍ମ ଲାଗି ମୋତେ ଲାଗିଲା ହିନ୍ଦୀ ଭଳିଆ ଲାଗିଲା, ମାନେ ସବୁ ଇଏରୁ ଭଲ ଅଛି। ଫିଲ୍ମ ଦେଖିବା ଉଚିତ କାହିଁକି ଏଇଟା ରିଏଲ୍ ଷ୍ଟୋରି, ଆଉ ରିଏଲ୍ ଷ୍ଟୋରି ନେଇ କରିବାଟା ଭେରି ଡିଫିକଲ୍ଟ, ବଟ୍ ଥ୍ୟାଙ୍କସ୍ ଟୁ ଡାଇରେକ୍ଟର ଲାଗିଲା ମୋତେ। ୱେଲ୍ ମେଡ୍ ଫିଲ୍ମ ତ ମାନେ ଆଉ କହିବେନି, ୱେଲ୍ ମେଡ୍ ଫିଲ୍ମ। ଆଉ ମନୋଜ ଟେମଣ୍ଡସ କରୁଛି, ସେଟା ମନୋଜ ହିଁ କରିପାରିବ। ସବୁ ଲୋକ ଜୀବନ ଥରେ ଦେଖିବେ। କାଲି ସକାଳେ ଆମେ ସମସ୍ତେ ମିଶିକି ଥରେ ଥରେ ଆଟଲିଷ୍ଟ ଗୋଟେ ଭିଡିଓ ଅପଲୋଡ କରି ସବୁ ପବ୍ଲିକଲି କହିବୁ। ମୁଁ 10 ବର୍ଷ ପରେ ଓଡ଼ିଆ ପିକ୍ଚର ଦେଖିଲି, ଷ୍ଟୋରି ଲାଇନ୍, ଆକ୍ଟିଂ, ଏଭ୍ରିଥିଙ୍ଗ, ସିନେମାଟୋଗ୍ରାଫି ଇଜ୍ ଭେରି ଗୁଡ୍। ଲାଗୁଛି ହିନ୍ଦୀ ଫିଲ୍ମ ବଲିଉଡ ପିକ୍ଚର ଦେଖିଲା ଭଳିଆ। ସତରେ ସ୍ପେଶିଆଲ ଥ୍ୟାଙ୍କସ୍ ଟୁ ଦ ପ୍ରଡ୍ୟୁସର, 5 ବର୍ଷ ଅପେକ୍ଷା କଲେ ଲୋକ 10 ମିନିଟରେ ଦେଖିକି ବୋର ହୁଅନ୍ତି, ବୋର ଲାଗିଲାନି ଲାଷ୍ଟ ଯାଏ, ମାନେ ସେ ଯାଉଛି ବି ସମସ୍ତେ ବସୁ, ସେଇଟା ଗୋଟେ ବହୁତ ବଡ କଥା। ସବୁ ହଲରେ ଆମେ ମାର୍କ କରିଛୁ, ଏଇଭଳି ଇନଭେଷ୍ଟିଗେଟିଭ ଷ୍ଟୋରି ଲୋକ ପଢିବା, ଅପେକ୍ଷା କରିବା, ବସିବା, ଦେଖିବା ୱିଦାଉଟ ମାନେ ଖରାପ ନ ଲାଗି କେତେ ସମୟ ବସିବା, ଏଇଟା ଛୋଟ କଥା ନୁହେଁ। ୱେଲ୍ ମେଡ୍ ଫିଲ୍ମ ଲାଗି ମୋତେ ଲାଗିଲା ହିନ୍ଦୀ ଭଳିଆ ଲାଗିଲା, ମାନେ ସବୁ ଇଏରୁ ଭଲ ଅଛି। ଫିଲ୍ମ ଦେଖିବା ଉଚିତ କାହିଁକି ଏଇଟା ରିଏଲ୍ ଷ୍ଟୋରି, ଆଉ ରିଏଲ୍ ଷ୍ଟୋରି ନେଇ କରିବାଟା ଭେରି ଡିଫିକଲ୍ଟ, ବଟ୍ ଥ୍ୟାଙ୍କସ୍ ଟୁ ଡାଇରେକ୍ଟର ଲାଗିଲା ମୋତେ। ୱେଲ୍ ମେଡ୍ ଫିଲ୍ମ ତ ମାନେ ଆଉ କହିବେନି, ୱେଲ୍ ମେଡ୍ ଫିଲ୍ମ। ଆଉ ମନୋଜ ଟେମଣ୍ଡସ କରୁଛି, ସେଟା ମନୋଜ ହିଁ କରିପାରିବ। ମାନେ ୟାକୁ ଦେଖିବାକୁ ଲୋକ ଆସୁଛନ୍ତି, ପାଗଳ ଲୋକ ସବୁ ଆସୁନାହାନ୍ତି। ସିନେମା ଏତେ ଦିନ ପରେ ସବୁ ଲୋକ ଜୀବନ